ମାତ୍ର 8ରୁ 10 ଟୋପା ଲେମ୍ବୁ ରସ ଓ ଆପଣଙ୍କ ଦାନ୍ତକୁ ପୁରା ମୋତି ପରି ଚମକାଇ ଦେବ ମାତ୍ର 2 ମିନିଟ୍ରେ। ଫ୍ରେଣ୍ଡସ୍, ଆପଣ କ'ଣ ଆପଣଙ୍କ ଗନ୍ଧିଆ ଏବଂ ହଳଦିଆ ଦାନ୍ତ ପାଇଁ ବହୁତ ହି ଚିନ୍ତିତ ଅଛନ୍ତି କି? ଆପଣଙ୍କ ପାଟିରୁ କ'ଣ ଦୁର୍ଗନ୍ଧ ଆସୁଛି କି? ତ ଏସବୁ ଯଦି ଆପଣଙ୍କର ପ୍ରୋବ୍ଲେମ୍ସ ଅଛି ତ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଆଜି ଫ୍ରେଣ୍ଡସ୍ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସହଜ ଓ ବହୁତ ହି ଇଫେକ୍ଟିଭ୍ ରେମେଡ଼ି ଯାହା ମାତ୍ର 2 ମିନିଟ୍ରେ ଆପଣଙ୍କ ଦାନ୍ତକୁ ପୁରା ମୋତି ପରି ଚମକାଇ ଦେବ। ଆପଣଙ୍କ ଦାନ୍ତ କୌଣସି ବି କାରଣରୁ ହଳଦିଆ ପଡ଼ିଯାଇଥାଉ, ପାଟିରୁ ଦୁର୍ଗନ୍ଧ ଆସୁଥାଉ, ଆପଣଙ୍କ ଦାନ୍ତ ବହୁତ ହି ଗନ୍ଧିଆ ହେଇଯାଉଥାଉ, ସବୁ ପ୍ରୋବ୍ଲେମ୍ସ ଦୂର ହେବ ଆଜିର ଭିଡ଼ିଓରେ। ତ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଦ୍ୱାରା ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ମିଳିବ ଏବଂ ଆପଣଙ୍କ ଦାନ୍ତକୁ ଆପଣ ମୋତି ପରି ଚମକଦାର ବି କରିପାରିବେ। ତ ଏଥିପାଇଁ ଆପଣ କ'ଣ କରିବେ, ଆପଣ ନେବେ ଟୁଥପେଷ୍ଟ। ଯେଉଁ ଟୁଥପେଷ୍ଟ ଆପଣ ୟୁଜ୍ କରୁଛନ୍ତି ସବୁ ଟୁଥପେଷ୍ଟ ଆପଣ ନେଇପାରିବେ। ଯେତିକି ଗୋଟିଏ ଥର ପାଇଁ ଆପଣଙ୍କୁ ଦରକାର ସେତିକି ଟୁଥପେଷ୍ଟ ନେବେ ଏବଂ ସେଥିରେ ନେବେ ଗୋଟେ ଚୁଟକି ବେକିଂ ସୋଡ଼ା। ଯେଉଁଟା ଖାଇବା ସୋଡ଼ା, ଯେଉଁଟା ଆମେ ରୋଷେଇ ଘରେ ୟୁଜ୍ କରିଥାନ୍ତି ଛଣାଛଣି ଜିନିଷରେ, ପକୁଡ଼ି ଛାଣିବାରେ, ସେଇ ବେକିଂ ସୋଡ଼ା, ଖାଇବା ସୋଡ଼ା ଗୋଟେ ଚୁଟକି ନେବେ ଏବଂ ସେଥିରେ ମିଶାଇବେ ଏବଂ ତାପରେ ଏଥିରେ ଆମେ ମିଶାଇବା ଲେମ୍ବୁ ରସ। ମାତ୍ର ଆପଣଙ୍କୁ 8ରୁ 10 ଡ୍ରପ୍ସ ଲେମ୍ବୁ ରସ ନେବାର ଅଛି ଏବଂ ଏଥିରେ ମିଶାଇବାର ଅଛି। ଫ୍ରେଣ୍ଡସ୍, ଲେମ୍ବୁ ରସ ଓ ବେକିଂ ସୋଡ଼ାରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ଆପଣଙ୍କ ଗନ୍ଧିଆ ହଳଦିଆ ଦାନ୍ତକୁ ପୁରା ମୋତି ପରି ଚମକେଇ ଦେବ ଏବଂ ଏହାର ୟୁଜ୍ରେ ଆପଣଙ୍କ ପାଟିରୁ ଯେଉଁ ଦୁର୍ଗନ୍ଧ ଆସୁଥିବ ତାହା ବି ଭଲ ହୋଇଯିବ। ଆପଣଙ୍କ ଦାନ୍ତ ଯଦି ପୋକ ଖାଉଥିବ ବା ଆପଣଙ୍କ ଦାନ୍ତରେ ଯଦି କିଛି ଅପରିଷ୍କାର ଥିବ ସବୁ ପ୍ରୋବ୍ଲେମ୍ସ ଦୂର ହୋଇଯିବ। ଏହାକୁ ଘଷିଲେ ଆପଣଙ୍କ ଦାନ୍ତ ମୋଟେ ବି ପୋକ ଖାଇବନି, ଆପଣଙ୍କ ଦାନ୍ତ ମୋଟେ ଅପରିଷ୍କାର ହେବନି, ସବୁ ଅପରିଷ୍କାର ପୁରା ଆପଣଙ୍କର କ୍ଲିନ୍ ହେଇଯିବ। ତ ଦେଖନ୍ତୁ ଭଲସେ ସବୁ ଜିନିଷ ମିକ୍ସ କରିବେ। ତ ଏହି ଯେଉଁ ପେଷ୍ଟ ଆମର ବନିଲା ଏଇଥିରେ ହିଁ ଆପଣଙ୍କୁ ବ୍ରସ୍ କରିବାର ଅଛି। ତ ଦେଖନ୍ତୁ ଏଇଥିରେ ଯେପରି ଆପଣ ଟୁଥପେଷ୍ଟ ବ୍ରସ୍ କରିଥାନ୍ତି ଆପଣଙ୍କ ବ୍ରସ୍ ନେବେ ଏବଂ ସେଥିରେ ଏଇ ପେଷ୍ଟକୁ ଲଗାଇବେ ଏବଂ ଯେପରି ଆପଣ ନର୍ମାଲ ବ୍ରସ୍ କରିଥାନ୍ତି ଦାନ୍ତକୁ ସେହିପରି ବ୍ରସ୍ କରିବେ। କିନ୍ତୁ ବ୍ରସ୍ କଲାବେଳେ ଧ୍ୟାନ ଦେବେ ଆପଣ ମାଢ଼ିରେ ବେଶୀ ୟୁଜ୍ କରିବେନି, ଦାନ୍ତରେ ହିଁ ୟୁଜ୍ କରିବେ। ଆଗ ପଛ ସବୁଆଡ଼େ ଭଲସେ ଆପଣ ଏହାକୁ ଏହିପରି ବ୍ରସ୍ କରିବେ। ତ ଏହାକୁ ଆପଣଙ୍କୁ ସପ୍ତାହରେ 2 ଥର କରିବାର ଅଛି। ତ ଯେତେବେଳେ ଆପଣ ଷ୍ଟାର୍ଟ କରିବେ ତ ପ୍ରଥମେ ଆପଣ ସପ୍ତାହରେ 2 ଥର ଏହାକୁ ୟୁଜ୍ କରିବେ। ତ ଏହାକୁ ସପ୍ତାହରେ ଆପଣ 2 ଥର କରି 4-5 ଥର ଆପଣ ୟୁଜ୍ କରିବେ, ସପ୍ତାହରେ 2 ଥର ଏବଂ ତାପରେ ସପ୍ତାହକୁ ଥରେ ୟୁଜ୍ କରିବେ। ସପ୍ତାହରେ 2 ଥର କରି ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ଦାନ୍ତ ବହୁତ ହି ଧଳା ହେବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଆପଣଙ୍କୁ ଲାଗିବ ଆପଣଙ୍କ ଦାନ୍ତ ଧଳା ହୋଇଯାଇଛି ତାପରେ ଆପଣ ସପ୍ତାହକୁ ଥରେ କରି ଏହାକୁ ଜାରି ରଖିବେ। ଗୋଟିଏ ଥର ୟୁଜ୍ରେ ହିଁ ଆପଣଙ୍କୁ ଦେଖିବେ ଆପଣଙ୍କ ଦାନ୍ତର 50% ମଇଳା ଅପରିଷ୍କାର ହଳଦିଆପଣ ପୁରା କମିଯିବ। ସପ୍ତାହରେ 2 ଥର କରି 3-4 ସପ୍ତାହ ୟୁଜ୍ ପରେ ଦେଖିବେ ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକଦାର ବି ହେଇଯିବ। କିନ୍ତୁ ଆପଣ ଏହାକୁ ଜାରି ରଖିବେ, ସପ୍ତାହରେ ଥରେ କରି ଏହାକୁ ୟୁଜ୍ କରିବେ। ଦେଖିବେ ଆପଣଙ୍କ ଦାନ୍ତ ମୋଟେ ବି କେବେ ହଳଦିଆ ପଡ଼ିବନି, କଳା ପଡ଼ିବନି, ଆପଣଙ୍କ ମୁଖରୁ ଦୁର୍ଗନ୍ଧ ଆସିବନି, ଆପଣଙ୍କ ଦାନ୍ତ ବହୁତ ହି ଭଲ ରହିବ। ବହୁତ ହି ଟେଷ୍ଟେଡ୍ ଓ ବହୁତ ହି ପ୍ରୁଭେନ୍ ରେମେଡ଼ି, ବହୁତ ହି ପୁରାତନ ରେମେଡ଼ି ଏହା, ଯାହାକୁ ଆପଣଙ୍କ ପୂର୍ବପୁରୁଷମାନେ ୟୁଜ୍ କରି ଆସିଥିଲେ, ଯାହାଦ୍ୱାରା ଦେଖିବେ ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକିବ ମାତ୍ର 2 ମିନିଟ୍ରେ। ତ ଯେପରି ଆପଣ 2 ମିନିଟ୍ ବ୍ରସ୍ କରିଥାନ୍ତି ସେହିପରି 2 ମିନିଟ୍ ହିଁ ବ୍ରସ୍ କରିବେ ସପ୍ତାହକୁ 2 ଥର ଏବଂ ତାପରେ ସପ୍ତାହକୁ ଥରେ। ଦେଖିବେ ଫ୍ରେଣ୍ଡସ୍ ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକିବ।